ହଁ ହ୍ୟାଲୋ। ହଁ ହାନି, ଏବେ ତମ କଥା ଭାବୁଥିଲି, ତମ ଫୋନ ଆସିଗଲା। କେତେବେଳେ ଆସିବ? କାହିଁ ତମେ ସେଠି ବୋର ହଉଛ କି? ବୋର କାହିଁକି ଲାଗିବ, ନିଜ ଘରେ କଣ କାହାକୁ ବୋର ଲାଗେ? ତମେ ଶୀଘ୍ର ଆସିଲେ ଆମେ ଶୀଘ୍ର ଘରକୁ ଯିବା ନା, ସନ୍ଧ୍ୟା ହେଇଗଲାଣି। ହଁ ଯେ ମୁଁ କଣ ଭାବୁଥିଲି କି ତମେ ଏତେଦିନ ପରେ ଘରକୁ ଯାଇଛ, ତ ବାପାଙ୍କୁ ଟିକେ ଖୁସି ଲାଗୁଥିବ। ତା ଛଡ଼ା ଏତେ ବଡ଼ ଖୁସି ଖବର ନେଇକି ଯାଇଛ, ସେମାନେ ସେମାନଙ୍କ ପାଇଁ ତ ଡବଲ ଖୁସି ନା। ତେଣୁ ଭାବୁଥିଲି ତମେ ଯଦି ରାତିଟା ରହିଯାଆନ୍ତ, କାଲି ସକାଳେ ମୁଁ ତମକୁ ନେଇ ଆସନ୍ତି। କାଲି ସକାଳେ କାହିଁକି, ଘରେ କିଛି ପ୍ରୋବ୍ଲେମ ହେଇଛି କି? ନାଇଁ ନାଇଁ, ପ୍ରୋବ୍ଲେମ କ'ଣ, ସେମିତି କିଛି ପ୍ରୋବ୍ଲେମ ନାହିଁ। ଆକ୍ଚୁଆଲି କ'ଣ କି, ଅଫିସରେ ଗୁଡ଼ାଏ କାମ ଅଛି, ସେ କ'ଣ ସରୁ ସରୁ ବହୁତ ରାତି ହେଇଯିବ, ସେଥିପାଇଁ ଭାବୁଥିଲି କି ମୁଁ କାଲି ସକାଳୁ ଯାଇକି ନେଇ ଆସିବି ବୋଲି। ତମେ କିଛି ଲୁଚଉନ ତ, ସତ କହୁଛ ତ, ସତରେ ଘରେ କିଛି ପ୍ରୋବ୍ଲେମ ହେଇନି? ଆରେ ମୁଁ ମିଛ କାହିଁ କହିବି, ମୁଁ ମୁଁ ସତ କହୁଛି, ଏକଦମ ସତ କହୁଛି, ଘରେ କିଛି ବି ପ୍ରୋବ୍ଲେମ ନାହିଁ। ଆରେ ମୁଁ ତମେ ଯଦି କହିବ ମୁଁ ଯାଇକି ନେଇ ଆସିବି, କିନ୍ତୁ ବହୁତ ଲେଟ୍ ହେଇଯିବ, ରାତି 11:12 ହେଇଯିବ, ଅଫିସରେ କାମ ସରୁ ସରୁ। ନାଇଁ ନାଇଁ, ରାତିରେ ଆସିବା କିଛି ଦରକାର ନାହିଁ, କାଲି ସକାଳେ ଆସିବ। ଠିକ୍ ଅଛି, ମୁଁ ମୁଁ କାଲି ଗଲା ପୂର୍ବରୁ ତମକୁ ଫୋନ୍ କରିବି, ହେଲା? ରହିଲି, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍। ଆନି ପ୍ରତି ଆମେ ଏମିତି ଏବେଠୁ ନେଗେଟିଭ ଚିନ୍ତାଧାରା ରଖିବାଟା ଠିକ୍ ନୁହଁ। ହୁଏତ ଏମିତି ବି ହେଇପାରେ ଯେ ଆନି ନିଜେ ଛୁଆଟିଏ ଜନ୍ମ କଲା ପରେ ପ୍ରକୃତ ମାତୃତ୍ୱ କ'ଣ ବୁଝିପାରିବ, ଆଉ ସିଏ ନିଶା ରିଷି ଆସ୍ଥାକୁ ଆହୁରି ବେଶୀ ଭଲ ପାଇବ। ମାଳତୀ, ହୁଏତ ତୁ ଠିକ୍ କହୁଛୁ, କିନ୍ତୁ ସବୁ ସାବତ ମା ତ ସମାନ ନୁହନ୍ତି ନା। ଏ ଘରକୁ ବୋହୁ ହେଇ ଆସିବା ପରଠୁ ଆନି ସେ ତିନି ପିଲାଙ୍କୁ କେବେ ବି ଅବହେଳା କରିନି, ଏମିତିକି ନିଜେ କେତେ କଷ୍ଟ ସହି କେତେ ବଡ଼ ବଡ଼ ବିପଦରୁ ସେମାନଙ୍କୁ ସେ ଉଦ୍ଧାର କରିଛି। ତେଣୁ ମୋ ମତରେ ଆମେ ତାକୁ ଆଉ ଗୋଟେ ସୁଯୋଗ ଦେବା ଦରକାର। ଇଏ ତ ବଡ଼ ଅଚମ୍ବିତ ଘଟଣା ଘଟିଗଲା, ଯୋଉ କଥା କେବେ ହବନି ବୋଲି ମୁଁ ଭାବିଥିଲି ଶେଷରେ ସେଇଆ ହେଲା। ମା ଏମିତି କେମିତି ବଦଳିଗଲେ? ମୁଁ ତ ଭାବିଲି ଆନି ମା ହବାକୁ ଯାଉଥିବା କଥା ଶୁଣି ଦୀପୁ ମୋର ରାଗରେ ଗର୍ଜି ଉଠିବ ବୋଲି, ହେଲେ ସିଏ ତ ଓଲଟା ଆନିକୁ ମୁଣ୍ଡରେ ବସେଇଲା ଭଳିଆ କାମ କଲା। ଆଉ ଏପଟେ ମା ବି ଆନି ଆଡ଼କୁ ଧୀରେ ଧୀରେ ଢଳିଗଲେଣି, ତାମାନେ ମୁଁ କ'ଣ ହାରିଯିବି ନା? ମୋତେ ଯେମିତି ହେଲେ ନିଶ୍ଚୟ ଗୋଟେ କିଛି କରିବାକୁ ପଡ଼ିବ, କୌଣସି ପ୍ରକାରେ ହଉ ମୋତେ ମାଆକୁ ଆନି ବିରୁଦ୍ଧରେ ଠିଆ କରିବାକୁ ପଡ଼ିବ, ତାହେଲେ ଯାଇ ଆସିବ ଖେଳର ଅସଲ ମଜା। ତୁ ୟୁନିଫର୍ମ ପିନ୍ଧୁଛୁ କିନ୍ତୁ ଚୁପଚାପ ବସିଛୁ, ସ୍କୁଲ ଯିବୁନି କି? ଡାଡି ମତେ ବହୁତ ଡର ଲାଗୁଛି। ଡର କ'ଣ ପାଇଁ? ଡାଡି ଆଜି ଯଦି ମୁଁ ସ୍କୁଲ ଯିବି ତାହେଲେ ସେ ଟିଚର ମତେ ଦେଖିଲା ମାତ୍ରେ ଟଙ୍କା ମାଗିବେ। ତୁ କାହିଁ ବ୍ୟସ୍ତ ହଉଛୁ? ଦେଖ, ମୁଁ ଡିସାଇଡ୍ କରିଛି ଏବେ ସାଙ୍ଗେ ସାଙ୍ଗେ ତୋ ସହିତ ମୁଁ ସ୍କୁଲ ଯିବି, ହେଲା? ମୁଁ ଯାଇକି ସେ ପ୍ରିନ୍ସିପାଲଙ୍କ ସହିତ ଏ ବିଷୟରେ କଥା ହେବି। ନାଇଁ ଡାଡି, ତମେ ଗଲେ ପ୍ରୋବ୍ଲେମ ହବ। କ'ଣ ପ୍ରୋବ୍ଲେମ ହବ? ଡାଡି ତମେ ପ୍ରିନ୍ସିପାଲଙ୍କ ଆଗରେ କହିଲା ପରେ
ଯଦି ସେ ଟିଚର ରାଗ ରଖି ମତେ କ୍ଲାସରେ ପାଠ ଆସୁନି କହି ମତେ ମାରନ୍ତି ତାହେଲେ ପୁଣି ମୋ ଫ୍ରେଣ୍ଡସ୍ ମାନେ ଏ କଥା ଜାଣିଲେ ମତେ ବହୁତ ଚିଡ଼େଇବେ ସୋ ପ୍ଲିଜ୍ ଡାଡି ତମର ଯିବା ଦରକାର ନାହିଁ ଡାଡି ତମେ ଗୋଟେ କାମ କର ସେ ସ୍କୁଲରୁ ମୋର ଟିସି ନେଇଆସ ଆଉ ଆଉ କେଉଁ ସ୍କୁଲରେ ମୋର ଆଡମିସନ କରିଦିଅ This is not the solution. କେତେ ଦିନ ଏମିତି ଆମେ ପ୍ରୋବ୍ଲେମଠୁ ଦୂରେଇବା ହଁ ଆଜି ଏ ସ୍କୁଲରେ ହେଇଛି ୟୁ ନେଭର୍ ନୋ କାଲି ଯଦି ଯେଉଁ ସ୍କୁଲରେ ତୁ ଆଡମିଟ୍ ହବୁ ସେଠି ଯଦି ଏମିତି ହେଲା ତାହେଲେ ଡରିବା ଗୋଟେ ସଲ୍ୟୁସନ୍ ନୁହେଁ କୌଣସି ପ୍ରୋବ୍ଲେମର ଆମେ ଯେତେ ଡରିବା ସେତେ ଆମକୁ ଡରେଇବା ତେଣୁ ଜୀବନରେ ଯେବେ ବି ଏମିତି କିଛି ପ୍ରୋବ୍ଲେମ ଆସିଲା ତାକୁ ସାହସର ସହିତ ସାମ୍ନା କରିବା ଦରକାର ଆଉ ତାକୁ ଡରିକି ଆମେ ଯଦି ପଛଘୁଞ୍ଚା ଦେବା ଆମେ ଯଦି ଡରିକି ପଳେଇଯିବ ତାହେଲେ ସବୁବେଳେ ସେ ଡର ଆମ ପିଛା ଛାଡ଼ିବନି ତେଣୁ ବି ଷ୍ଟ୍ରଙ୍ଗ ବେଟା ମୁଁ ତ ସାଙ୍ଗରେ ଯିବି ଅସୁବିଧା କ'ଣ ଅଛି ପ୍ରିନ୍ସିପାଲଙ୍କ ସହିତ କଥା ହେବ ଯାହା ପନିଶମେଣ୍ଟ ମିଳିବା ଦରକାର ହି ମଷ୍ଟ ଗେଟ୍ ଇଟ୍ ହେଲା ତୁ ଜମା ବ୍ୟସ୍ତ ହନି ତା ଛଡ଼ା ତୁ ଡରିବାର ତ କିଛି କାରଣ ବି ନାହିଁ କାରଣ ତୁ କିଛି ଭୁଲ କରୁନୁ ଯଦି କେହି ବି ଡରିବା ଦରକାର ତାହେଲେ ସେ ହେଉଛି ସେ ଟିଚର ବିକଜ୍ ହି ଇଜ୍ ଡନ୍ ଦ ରଙ୍ଗ ଥିଙ୍ଗ ବ୍ୟସ୍ତ ହନି ମାଳତୀ କବାଟ ଖୋଲା ଅଛି ଭିତରକୁ ଆସ କଣ ହେଲା ମାଳତୀ ଏତେ ସକାଳୁ ସକାଳୁ ମା କାଲି ରାତି ସାରା ମୁଁ ଜମା ଶୋଇନି ଶୁଣ ମାଳତୀ ସକାଳୁ ସକାଳୁ ମୁଁ ଟିକେ ପ୍ରାଣାୟାମ କରୁଛି ଅନ୍ତତଃ ଏତିକି ସମୟ ଟିକେ ଶାନ୍ତିରେ ରହିବାକୁ ଦେ ନାଇଁ ମା ଶାନ୍ତି ହେଇନି କୋଉଠୁ ମିଳିଲାନି ତମକୁ କାଲି ରାତି ସାରା ତ ମୁଁ ବି ଶାନ୍ତିରେ ଶୋଇପାରିନି କେମିତି ରାତି ପାଇଁ ସକାଳ ହବ ଆଉ ମୁଁ ତମକୁ ଆସି ଦେଖା କରିବି ସେଇ ଚିନ୍ତାରେ କାଲି ରାତି ସାରା ଖୁଜୁର ବୁଜୁର ହେଇ ମୋ ସମୟ କଟିଗଲା ସକାଳ ପାଇଛି କି ନାହିଁ ମୁଁ ସିଧା ଆସି ତମ ପାଖରେ ପହଞ୍ଚିଗଲି ଆଉ ତମେ ଏଠୁ ମୋତେ ବାହାର କରିଦଉଛୁ ମା କହ କ'ଣ କହିବାକୁ ଆସିଛୁ ତୁ ତମେ ହଉଛ ଜଣେ ଭଲ ଲୋକ ତମ ଝିଅ ବୟସର ଆନି ତା ଆଗରେ କ'ଣ ତମେ ମୁଣ୍ଡ ପୋତି ଠିଆ ହବ ମା ଏଇଆ କ'ଣ ତମ ଭଲ ହବାର ପୁରସ୍କାର ମାନେ ମାନେ ତମେ କେତେ ଭଲ ମା ଆନି ମା ହବାକୁ ଯାଉଛି ଏ କଥା ଜାଣିଲା ପରେ ବି ତମେ ଏତେ ସହଜରେ ତାକୁ ଗ୍ରହଣ କରିନେଲ ଏଇଟା ହିଁ ତମର ମହତ ପଣିଆ ମା କିନ୍ତୁ ଆନି ତମର ଏଇ ମହତ ପଣିଆକୁ କ'ଣ ସମ୍ମାନ ଦବ ମା ଓଲଟି ସେ ଭାବିବ ତମେ ତା ପାଖରେ ହାରିଗଲ ସେଇଥିପାଇଁ କୌଣସି ବାଟ ନ ପାଇ ତମେ ଆତ୍ମସମର୍ପଣ ତା ପାଖରେ କଲ ଆଉ ଏଇ କଥାକୁ କେବେ ବି ସହିପାରିବିନି ମା ମାଳତୀ ଆନି କ'ଣ ସତରେ ଏଇ କଥା ଭାବିବ ଖାଲି ଭାବିବନି ମା କାଲି ସକାଳକୁ ତମ ଉପରେ ସେ ଅର୍ଡର ଦବା ଆରମ୍ଭ କରିଦବ ମା ଗୁଣୀ ଲୋକ ସିନା ଗୁଣ କ'ଣ ବୁଝିବ କିନ୍ତୁ ଯିଏ ଗୁଣୀ ନୁହଁ ସିଏ କ'ଣ ଗୁଣର ଆଦର କରିବ ଏଇ କିଛି ଦିନ ହେଲା ତମେ ଲକ୍ଷ୍ୟ କଲଣି ମା ଆନି କେମିତି ତମ ମୁହଁରେ ଜବାବ ଦଉଛି ତମକୁ ନ ଜଣେଇ ଘରୁ ଗୋଡ଼ କାଢ଼ିକି ବାହାରକୁ ଚାଲିଯାଉଛି ତମକୁ ବେଖାତିର କରୁଛି ଅସମ୍ମାନ ବି କରୁଛି ଲକ୍ଷ୍ୟ କରୁଛ ନା ନାହିଁ ଏସବୁ
ଯିଏ ଏଇ ଦିନ ଏତେ ତମେ ତା କଥାକୁ ସମର୍ଥନ କରି ଏମିତି ଚୁପ୍ ରହିବ ତାହେଲେ ତା ଆଗକୁ କେଜାଣି କ'ଣ ହବ। ମାଳତୀ ଉତ୍ତରା ତୋ କଥା ଶୁଣି ପୁଣି ଭାବିଲାଣି, ଲାଗୁଛି ଏଣିକି ତୋ କଥାରେ ସେ ନିଶ୍ଚୟ ପଡ଼ିବ। ଆଉ ଯଦି ସତକୁ ସତ ଉତ୍ତରା ତୋ କଥାରେ ପଡ଼ିଯାଏ ତାହେଲେ ତ ଆସିବ ଅସଲ ମଜା। ମାଳତୀ, ମୁଁ ତ ଏ ବିଷୟରେ କେବେ ଚିନ୍ତା ବି କରିନଥିଲି। ତୁ ଯାହା କହୁଛୁ କିଛି ଭୁଲ କହୁନୁ। ତମରି ଲୁଣ ଖାଉଛି ମା, ତମରି ଗୁଣ ନ ଗାଇଲେ ଆଉ କାହା ଗୁଣ ଗାଇବି। ତମେ ସିନା ବେଳେବେଳେ ମୋତେ ଭୁଲ ବୁଝୁଛ ମା, ନହେଲେ ମୁଁ ସବୁବେଳେ ତମରେ ଚିନ୍ତାରେ ହିଁ ଥାଏ। କଥାଟା ଖାଲି ମନ ଭିତରେ ଗୋଳେଇ ଘାଣ୍ଟି ହେଲା ବୋଲି ସିଧାସଳଖ ମୁଁ ତମ ପାଖକୁ ଚାଲି ଆସିଲି। କିନ୍ତୁ ମାଳତୀ, ଏବେ ଆମ ପାଖରେ ବାଟ ବି କ'ଣ ଅଛି? ଦୀପଙ୍କର ତ ଆନିକୁ ସପୋର୍ଟ କରିବା ଆରମ୍ଭ କରିସାରିଲାଣି। ଆନିର ନିଜ ଛୁଆ ଜନ୍ମ ହେଲା ପରେ ସେ ନିଶା, ରିଷି, ଆସ୍ଥା ଏମାନଙ୍କର ଯତ୍ନ ନେବ ଆଉ ସେମାନଙ୍କୁ ନିଜର କରି ପାଳିବ, ୟାର ତ କିଛି ମାନେ ନାହିଁ ନା ମା। ତମେ ସିନା ତମର ଭଲ ଗୁଣ ଯୋଗୁଁ ଏସବୁ କଥା ଭାବୁଛ, କିନ୍ତୁ ଭବିଷ୍ୟତରେ ସେ କଥା ନହୁଏ ତାର ଓଲଟା ହେଲା ତାହେଲେ? ମାଳତୀ, ସେ କଥା ନ ହବ ବୋଲି ତ ତାର କିଛି ଗ୍ୟାରେଣ୍ଟି ବି ନାହିଁ, କିନ୍ତୁ ଆମେ ଏବେ କୋଉ କଥାକୁ ଇସ୍ୟୁ କରି ତା ବିରୁଦ୍ଧରେ କହିବା? ତମେ କ'ଣ ଭୁଲି ଯାଉଛ କି ମା, ସେସବୁ ଡାକ୍ତରୀ ରିପୋର୍ଟ କଥା? ଆମକୁ ଗୋଟିଏ କଥାକୁ ମୂଳ କରି ଧରିବାକୁ ପଡ଼ିବ ଯେ ଆନି ମିଛ କହି ଏ ଘରେ ବାହା ହେଇଛି। ଯୋଉ ଲୋକ ମିଛ କହି ଏଡ଼େ ବଡ଼ ନିଷ୍ପତ୍ତି ନେଇପାରେ ସେ ଆଗକୁ ଆଉ କ'ଣ ନ କରିବ? ତୁ ଠିକ୍ କହିଛୁ ମାଳତୀ, ଭାବିଥିଲି ଆନିକୁ କ୍ଷମା କରିଦେବି, ଆଉ କ୍ଷମା କରିଦେବାଟା ସବୁଠୁ ବଡ଼ ମହତ୍ ଗୁଣ ବୋଲି ଲୋକେ କୁହନ୍ତି, କିନ୍ତୁ କ୍ଷମା ଦେଲେ ଯେ କ୍ଷମା ପାଉଥିବା ଲୋକଟା ତମକୁ ଦୁର୍ବଳ ଭାବିବ ସେ କଥା ମୋ ମୁଣ୍ଡରେ କେବେ ବି ପଶିନଥିଲା। କିନ୍ତୁ ଏବେ ଆନିକୁ କ୍ଷମା ନାହିଁ ମାଳତୀ, ଏତେ ବଡ଼ କଥା ଲୁଚେଇ ସେ ଘରେ କାହିଁକି ବାହା ହେଲା ତାର କୈଫିୟତ ତାକୁ ଦେବାକୁ ପଡ଼ିବ। ଦୀପଙ୍କର ବାବୁ, ଆଉ କ'ଣ ସବୁ ଭଲ ତ? କିଛି ଭଲ ନାହିଁ ସାର୍, ଆକ୍ଚୁଆଲି ମୁଁ ଆପଣ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ନେଇକି ଆସିଛି ଡିସ୍କସ୍ କରିବା ପାଇଁ। ଇମ୍ପୋର୍ଟାଣ୍ଟ ଇସ୍ୟୁ କ'ଣ ନିଶା ବାବଦରେ? ହଁ ଦୀପଙ୍କର ବାବୁ, ନିଶା କ'ଣ ଏଠି କିଛି ପ୍ରୋବ୍ଲେମ୍ ଫେସ୍ କରୁଛି ନା ଆମ ଆଡ଼ୁ କିଛି ପ୍ରୋବ୍ଲେମ୍ ହେଇଛି? ପ୍ରୋବ୍ଲେମ୍ ଆପଣଙ୍କ ଆଡ଼ୁ ହେଇଛି ସାର୍, ଆଇ ଆମ୍ ସରି ଟୁ ସେ ଦିସ୍। ପ୍ରୋବ୍ଲେମ୍ କ'ଣ କହିବି, ଦେଖନ୍ତୁ ସାର୍, ଆମେ ବାପା ମାଆମାନେ ବହୁତ ଭରସାରେ, ବହୁତ ବିଶ୍ୱାସର ସହିତ ଆମ ପିଲାମାନଙ୍କୁ ଏଇ ସ୍କୁଲକୁ ଛାଡ଼ୁଛୁ। ଏଇଥିପାଇଁ କି ସ୍କୁଲକୁ ଗଲେ ସେମାନେ ଭଲ ପାଠ ପଢ଼ିବେ, ଭଲ ବ୍ୟବହାର ଶିଖିବେ, ସେମାନଙ୍କର ଭଲ ଚରିତ୍ର ଗଠନ ହେବ, ସେମାନଙ୍କୁ ତାଙ୍କ ଟିଚରମାନେ ଭଲ କଥା ଶିଖେଇବେ, ଭଲ ମଣିଷ ଭାବରେ ସାହାଯ୍ୟ କରିବେ। ସେଇଥିପାଇଁ ତ ଆମେ ସ୍କୁଲକୁ ମନ୍ଦିର ବୋଲି କହିଥାଉ, ବଟ୍ ଅନଫର୍ଚୁନେଟଲି ଆପଣଙ୍କ ସ୍କୁଲରେ ଟିଚରମାନେ ଭଲ ପାଠ କ'ଣ ପଢ଼େଇବେ, ଭଲ ରାସ୍ତା କ'ଣ ଦେଖେଇବେ, ଓଲଟି ପିଲାମାନଙ୍କୁ ମିସ୍ଗାଇଡ଼ କରୁଛନ୍ତି। ଖାଲି ମିସ୍ଗାଇଡ଼ ନୁହେଁ, ସେମାନେ ପିଲାଙ୍କୁ ବ୍ଲାକମେଲ୍ କରୁଛନ୍ତି। କ'ଣ କହିଲେ ଆଜ୍ଞା, ବ୍ଲାକମେଲ୍? ୟେସ୍, ଫର୍ ନୋ ରିଜନ୍। ଆପଣ ଭାବିପାରୁଛନ୍ତି ଜଣେ ଟିଚର ତା ଷ୍ଟୁଡେଣ୍ଟକୁ ବ୍ଲାକମେଲ୍ କରୁଛି ଆପଣଙ୍କ ସ୍କୁଲରେ? ଦିସ୍ ରିଏଲି ଅନଫର୍ଚୁନେଟ୍। ଦୀପଙ୍କର ବାବୁ, ଆପଣ ଇଏ କ'ଣ କହୁଛନ୍ତି? ନିଶା,
ସହିତ ସେ ଟିଚର ଯାହା ବି କରିଛନ୍ତି ପ୍ରିନ୍ସିପାଲଙ୍କ ସାମ୍ନାରେ ସବୁ କଥା କହ। ନିଶା କ'ଣ ହେଇଛି କହ। ସାର୍ ଆକ୍ଚୁଆଲି ଏକ୍ସାମ୍ ହଲ୍ରେ ମୁଁ ଏକ୍ସାମ୍ ଦେଉଥିଲି, ସବୁ ଆନ୍ସର୍ ଲେଖି ଦେଇକି ସାର୍ଙ୍କୁ ଆନ୍ସର୍ ସିଟ୍ ବି ଦେଇଦେଇଥିଲି। ରହ। ଯଦି ଏ ଫଟୋ ତ ଡାଡିଙ୍କୁ ଦେଖେଇ ଦିଆଯାଏ। ସାର୍ ଆପଣ ସେମିତି କରିବେନି ସାର୍, ଏ ଫଟୋ ଡାଡିଙ୍କୁ ଦେଖେଇବେନି ସାର୍ ପ୍ଲିଜ। ଖାଲି ତ ଡାଡିଙ୍କୁ ନୁହେଁ, ଏ ଫଟୋ ମୁଁ ସମସ୍ତଙ୍କୁ ଦେଖେଇବି, ଆଉ ସାରା ସହରରେ ଚର୍ଚ୍ଚା ପଡ଼ିବ। ନ୍ୟୁଜ୍ ପେପର ମାଲିକ ଦୀପଙ୍କର ବାବୁଙ୍କ ଝିଅ ପରୀକ୍ଷାରେ ବସି କପି କରୁଥିଲା, ବାସ୍ ଏତିକି। ଏତିକିରେ ତ ବାପାଙ୍କର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଏଥିରୁ ବଞ୍ଚିବା ପାଇଁ ଗୋଟିଏ ମାତ୍ର ବାଟ ବାକି ଅଛି, ମୋତେ ସପ୍ତାହକୁ ସପ୍ତାହ ଟଙ୍କା ଦରକାର। କେତେ ଟଙ୍କା ସାର୍? 10,000 ଟଙ୍କା। ଦେବଙ୍କର ବାବୁ ଆପଣ ବି କୁହନ୍ତୁ କ'ଣ କଲେ ଠିକ ହେବ। ଦେଖନ୍ତୁ ସାର୍, ମୁଁ ଏଥିରେ କିଛି କହିବା ଠିକ ହେବନି, ତଥାପି ଯଦି ଆପଣ ପଚାରୁଛନ୍ତି ତାହେଲେ ମୁଁ କହିବି କି ଏଭଳିଆ ଟିଚର ଆପଣଙ୍କ ସ୍କୁଲ ପାଇଁ ଗୋଟେ କଳଙ୍କ। ସୋ ସେ ଯାହା ବି କରିଛନ୍ତି ହି ମଷ୍ଟ ବି ପନିଶ୍ଡ। ଆପଣ ଠିକ କହିଛନ୍ତି ଦେବଙ୍କର ବାବୁ, ଏଭଳିଆ ଟିଚର ସୁଡ୍ ବି ପନିଶ୍ଡ। ଆଗରୁ ଏ ଟିଚର ବିରୁଦ୍ଧରେ ମୋତେ 2-3 ଜଣ ଗାର୍ଡିଆନ ଅଲରେଡି କମ୍ପ୍ଲେନ୍ କରିଥିଲେ, ମୁଁ କେବଳ ତାଙ୍କୁ ୱାର୍ଣ୍ଣିଂ ଦେଇକରି କ୍ଷମା କରିଦେଇଥିଲି। ଆପଣ ଯେ ସେଇ ଟିଚର ବିରୁଦ୍ଧରେ କମ୍ପ୍ଲେନ୍ କରୁଛନ୍ତି ମାନେ ଏଇଟା ଏକ ଗୁରୁତର ଅଭିଯୋଗ, ତେଣୁ ଏ କେସ୍କୁ ହ୍ୟାଣ୍ଡେଲ୍ କରିବାକୁ ମୁଁ ପୋଲିସ ଉପରେ ଛାଡ଼ି ଦେଉଛି। ହ୍ୟାଲୋ ଇନ୍ସପେକ୍ଟର, ଗୁଡ୍ ମର୍ଣ୍ଣିଂ ସାର୍। ସାର୍ ଆପଣଙ୍କ ସହିତ ମୋର କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବାର ଅଛି। ସାର୍ କଥା କ'ଣ କି, ଆମ ସ୍କୁଲରେ ଜଣେ ଠିକ୍ ଅଛି ସାର୍, ଥ୍ୟାଙ୍କସ୍, ଥ୍ୟାଙ୍କ ୟୁ ସୋ ମଚ୍ ସାର୍। ଆପଣ ଆସନ୍ତୁ, ନହେଲେ ସାର୍ ଆଉ କାହାକୁ ସାର୍ ମୋ ପେସେଣ୍ଟ ପଠାନ୍ତୁ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସୋ ମଚ୍। ଦୀପଙ୍କର ବାବୁ, ମୁଁ ଏବେ ସେ କନ୍ସର୍ଣ୍ଣ ଟିଚରଙ୍କୁ ମୋ ଚାମ୍ବରକୁ ଡକେଇ ଦେଉଛି। ବଳକୃଷ୍ଣ, ଟିକେ ଅମିୟ ସାର୍ଙ୍କୁ ମୋ ଚାମ୍ବରକୁ ଟିକେ ପଠେଇଦେବ। ଆଜ୍ଞା ସାର୍। ହଁ ଅମିୟ ସାର୍। ଅମିୟ ସାର୍, ଆପଣ ନିଶାକୁ ବ୍ଲାକମେଲ୍ କରୁଛନ୍ତି? ଆପଣ ନିଶାଠାରୁ କେତେ ଟଙ୍କା ନେଇଛନ୍ତି? ବ୍ଲାକମେଲ୍? ଟଙ୍କା? ସାର୍ ଆପଣ କ'ଣ କହୁଛନ୍ତି? ନିଶାଠାରୁ ମୁଁ ବ୍ଲାକମେଲ୍ କରି ପଇସା ନେଇଛି? ଏ କମ୍ପ୍ଲେନ୍ ଆସିଛି ନିଶା, ତତେ ବ୍ଲାକମେଲ୍ କରି ମୁଁ ପଇସା ନେଇଛି? ହଁ କହୁନୁ, ତୋ ଟଙ୍କା କେତେ ଟଙ୍କା ନେଇଛି କହୁନୁ, ଜଲ୍ଦି କହ। ତତେ କୋଉନ ବ୍ଲାକମେଲ୍ କରିଥିଲି? କୋଉନ ବ୍ଲାକମେଲ୍ କରିଥିଲି ତ କହ ଜଲ୍ଦି। ହଁ ମିଛ କଥା ମନେ କାହିଁ କହୁଛୁ? କାହିଁ ମୋତେ ବଦନାମ କରୁଛୁ? ମୋତେ ବଦନାମ କାହିଁ କରୁଛୁ? ହଁ ଜଲ୍ଦି କହ, କହ ଜଲ୍ଦି, କ'ଣ କହୁଛୁ କହୁନୁ? ମିଛ କଥା ମନେ କାହିଁ କହୁଛୁ? କାହିଁ ଜଣେ ଟିଚର ହିଁ ଏମିତି କାମ କରୁଛନ୍ତି, ଖରାପ ଲାଗୁନି ଆପଣଙ୍କୁ? ସାର୍ ମୁଁ ଆଇ ସେ ଷ୍ଟପ୍ ଇଟ୍। ଆପଣ ଯାହା କରୁଛନ୍ତି କିଛି ଠିକ କରୁନାହାନ୍ତି। ୟେସ୍ ଇନ୍ସପେକ୍ଟର, ପ୍ଲିଜ୍ କମ୍ ଇନ୍। ଏ ହେଉଛନ୍ତି ସେଇ ଟିଚର ଯାହାଙ୍କ ବିଷୟରେ ମୁଁ ଏବେ ଆପଣଙ୍କୁ ଫୋନରେ କହୁଥିଲି। ତାହେଲେ ୟା ଭିତରେ ଆପଣମାନେ ପୋଲିସ ଗୁଡ଼ାକ ସାରିଲେଣି? ଠିକ ଅଛି, ମୁଁ କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି, ସମୁଦ୍ର ଦେଖିନେବି କହୁଛି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି କହୁଛି।
Thank you, sir. Thank you so much. No, thanks. Prakutre, sir. Nisha ko dhanyabad dewa darkar. Karan sahas kari se sabu kotha apanka pakhare kholi kahi parla. Au seiti pai ame epari teacher ku punishment bi dei parle. Sir, if you don't mind, you need to be little careful. Staff mane jo mane bi achanti semanko upare tike nazar rakhiba darkar. Chhot chhot pila mane achanti semankar care neba darkar. I hope you understand. Thank you once again. Thank you. Anis. ଆନିକୁ ଭିତରକୁ ଯିବାକୁ ହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ତାକୁ ଦେବାକୁ ପଡ଼ିବ ଆଉ ଯଦି ତା ଉତ୍ତରରେ ମୁଁ ସନ୍ତୁଷ୍ଟ ହେଲି ତାହେଲେ ସେ ଭିତରକୁ ଯାଇପାରିବ ଆଉ ଯଦି ତା ଉତ୍ତରରେ ମୁଁ ସନ୍ତୁଷ୍ଟ ନ ହେଲି ତାହେଲେ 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 ତା ପାଇଁ ଏ ଘରର ଦରଜା ସବୁଦିନ ପାଇଁ ବନ୍ଦ ବନ୍ଦ ବନ୍ଦ।